କାଲି ଥିଲା ନନାଙ୍କ ଜନ୍ମଦିନ। ବହୁତ ଆଡ଼ମ୍ବରରେ ବନେଇ ନଥିଲୁ, କିନ୍ତୁ ଛୋଟ ଗେଟ୍ ଟୁଗେଦର୍ କରିଥିଲୁ ତାଙ୍କ ସାଙ୍ଗମାନେ କେତେ ଜଣଙ୍କୁ ନେଇକି ଆଉ ଘର ଲୋକଙ୍କୁ ନେଇ। ସେଇ ଛୋଟ ଛୋଟ ଖୁସିର ମୁହୂର୍ତ୍ତରେ ହିଁ ତ ସବୁ ଖୁସି ଆମେ ସାଉଁଟି ପାରିବା। ଆଉ ଆମ ପିଲା ଦୁଇ ଜଣ ବନେଇକି କିଛି କ୍ରାଫ୍ଟ ଦେଇଥିଲେ ପେପରରେ, ଯେଉଁଟାକୁ ଦେଖିକି ନନା ବହୁତ ଖୁସି ହେଇଯାଇଥିଲେ ଆଉ ଗୁଗୁକୁ ଡାକିକି ଗେହ୍ଲା କରିଥିଲେ, thank you ବି କହିଥିଲେ କି ମୋ ବାର୍ଥଡେରେ ତୁମମାନଙ୍କର କ'ଣ ହେଉଛି ଏତେ ସ୍ପେଶାଲ୍ ବନେଇବା, ଏତେ ମୋତେ ସ୍ପେଶାଲ୍ ଫିଲ୍ କରେଇବା। ସେଇଟା ତ ଟିକେ ଦରକାର ହୁଏ ନା। ଫ୍ୟାମିଲି ମେମ୍ବର ବଡ଼ ହେଲେ ବି ତାଙ୍କୁ ଟିକେ ପ୍ୟାମ୍ପରିଂ କରିବା ତ ମଝିରେ ମଝିରେ ଦରକାର ହୁଏ ନା। ସେମାନେ ବି ସେତିକି ସ୍ପେଶାଲ୍ ନିଜକୁ ଫିଲ୍ କରିବା ଦରକାର। ସନ୍ଧ୍ୟାବେଳେ ଭାଇନା ଆଉ ତାଙ୍କର ଦୁଇ ଚାରି ଜଣ ସାଙ୍ଗ ଆସିଥିଲେ। ତାଙ୍କ ସାଙ୍ଗରେ ବହୁତ ହସ ଖୁସି ହୋ ହାଲ୍ଲାରେ ସନ୍ଧ୍ୟାବେଳଟା ଆମର କେତେବେଳେ କଟି ଯାଇଥିଲା ଜାଣିପାରିନଥିଲୁ। ତାପରେ କେକ୍ କଟା ହେଲା। କେକ୍ କାଟିବାକୁ ନନା ତ ପସନ୍ଦ କରନ୍ତିନି, କିନ୍ତୁ ଯେହେତୁ ପିଲାମାନେ ଆଣିଥିଲେ, ସେଇ ଖୁସିରେ ସମସ୍ତଙ୍କ ମନ ରଖିବା ପାଇଁ କେକ୍ କାଟିକି ଖୁଆଇ ଚାଲିଲେ ସମସ୍ତଙ୍କୁ। ତା ଭିତରେ ତାଙ୍କ ସାଙ୍ଗ ତାଙ୍କ ଗାଲରେ କେକ୍ ଲଗେଇଦେଲେ। ସେ ପୁରା ଛୋଟ ପିଲା ଭଳି ରିଆକ୍ଟ କଲେ କି ମୋ ମୁହଁରେ ଲଗେଇଦେଲା କେକ୍। ଆଉ ସେଇ ମୁହୂର୍ତ୍ତ ଗୁଡ଼ାକୁ ଆମେ ସବୁ ପଛରେ କ୍ୟାପଚର୍ କରୁଥିଲୁ ଆଉ ଖୁସି ହେଉଥିଲୁ କି ବେଳେବେଳେ ବଡ଼ ହେଇଗଲେ ବି ଛୋଟ ପିଲା ଭଳି ଟିକେ ଏନ୍ଜୟ କରିବା ଦରକାର ନା। ଆଉ ମୁଁ କ୍ୟାମେରା ଦେଖେଇଲାରୁ ନନାଙ୍କ ସାଙ୍ଗମାନେ ଜାଣି ଶୁଣିକି କେମିତି କ୍ୟାମେରାକୁ ରିଆକ୍ଟ କରିକି ଖାଉଛନ୍ତି ଦେଖନ୍ତୁ। କହିଲେ, "ତୁ କ୍ୟାମେରା ଦେଖେଇବୁ ତ ଆମେ ଏମିତି ହିଁ ଖାଇବୁ।" ଦେଖୁନାହାନ୍ତି କେତେ ହସ ମଜା ହେଉଛି। ଆଉ ପାଟି ଭିତର ଉଠେଇଦବ। ତାପରେ ଆମେ ପିଲାମାନେ, ଘର ଲୋକ ଆଉ ଗୋଟେ କେକ୍ କାଟିଥିଲୁ ସମସ୍ତେ ଗଲା ପରେ। ବହୁତ ମଜାରେ ପିଲାମାନେ କେକ୍ ଖାଇବା ପାଇଁ ପୁରା ରେଡ଼ି ହେଇକି ଥିଲେ। ଆଉ କେକ୍ କାଟିବା ପୂର୍ବରୁ ତା ଉପରେ ଚକୋଲେଟ୍ ଗୁଡ଼ା ସବୁ ଚୋରି କରି ଖିଆ ହେଇଯାଇଥିଲା। ଆଉ ଆମ ବାବାଙ୍କୁ ବି ଆମେ ସାମିଲ କରିବା ପାଇଁ ଭୁଲି ନଥିଲୁ। ସମସ୍ତେ ଏକଜୁଟ ହେଇ, ଏକାଠି ହେଇକି ଯାହା ବି ସେଲିବ୍ରେସନ୍ କରିବା ତ ହସ ଖୁସିର ମାହୋଲଟା ବହୁତ ବଢ଼ିଆ ଲାଗିବ। ତା ଭିତରେ ନନା କାଲିଠୁ ଆଉ ଜଣଙ୍କୁ ବହୁତ ହି ମିସ୍ କରୁଥିଲେ। ସେଇ ମନ ଦୁଃଖଟାକୁ ଖୁସିରେ ପରିବର୍ତ୍ତନ କରିବାକୁ ଆମେ ଟିକେ ଚେଷ୍ଟା କରିଥିଲୁ।